वेलकम टू ओडिया डिजिटल लर्निंग पिला माने आज हम पंचम श्रेणी गणित धारा रो गुणन करबा प्रक्रिया को नै केते गुडी अभ्यास कार्य करबा देख पिला 845 गुणन 10 845 गुणन 10 जदि हम करबा कौन हो जी देखो 8450 हो जी देखिलो 845 गुणन जदि हमें 10 करबा ताहेले कौन हो जी 8450 हो जी देखिलो एई संख्या रे एरो डाहण पटे आगुते शून्य दे देले गुणनफल हे जाउ ठीक से ऊपर देखो 653 गुणन 30 देखो 653 गुणन 30 समान केते हो जे देखो 19590 हैला किंतु आमे जदि सहज रे गुणन करिबा ताहेले 653 को 3 रे गुणन कर देबा 3 रे जदि आमे गुणन करिबा केते हबो देखिबा 3 3 9 3 5 15 5 रो के 1 300 को 18 1 19 देखो तापर जदि आमे सोंटे दे दबा गुणनफल बाहरी पडुति बुझियाला ताहेले पिला माने आमे जदि एकक घरे शून्य थिबो आउ गुणन करिबा ताहेले से एकक संख्या को छाडी आमे गुणन करी गुणफल रे जदि शून्य दे दबा मध्य ताहा गुणफल हे पारिबो सेहि पुरे देखो 1744 गुणन 40 ताहेले 1744 को आमे 4 रे प्रथमे गुणन करि दबा बुझियाला 4 रे जदि गुणन करबा देखो 4 4 16 4 4 16 1 आसेला 4 4 16 1 17 गुणे 1 गला 4 7 28 के 29 9 लेके 2 जीवो 4 के 4 2 6 हला एठी जदि आमे पुणी जाऊ 10 रे गुणन करबा माने एठी जदि आमे शून्य टे दे दबा ताहेले गुणनफल हेइबो बुझियाला देखो 989 गुणन 80 ताहेले 989 को प्रथमे 8 रे आमे गुणन कर दबा जेते हेबो ताकु 10 रे जदि गुणन करबा आमे एकक संख्या परे डाणा पटे शून्य टे दे दबा बुझियाला देखो 8 9 72 2 रखी 2 लेखि 7 8 8 64 64 आउ 7 71 1 रखे 7 8 9 72 72 आउ 7 79 ताहेले जदि 10 रे आमे गुणन करबा पुणे एठे शून्य टे दे दबा बुझि पारिला आमे जे कोनसे संख्या को जदि 10 रे गुणन करबा से संख्या रो डाहण पटे शून्य टे दे दबा बुझियाला एठार देखो ए संख्या को आमे चेष्टा करबा 20 रे गुणन करबा ताहेले प्रथमे 2 रे गुणन करबा तापर 10 रे गुणन करबा 2 रे जदि गुणन करबा 2 सको 12 2 7 14 1 15 2 3 6 1 7 2 2 8 ताहेले आमे जदि 10 रे गुणन करबा पणे एठी आमे शून्य टे दे दबा एटा हेबो गुणफल बुझियाला पिलाए ताहेले देखो
ତାହେଲେ ଦେଖ ପିଲା, କୌଣସି ଗୁଣନ ପ୍ରକ୍ରିୟାରେ ଯଦି ଗୁଣନ ସଂଖ୍ୟାର ଏକକ ଘରେ ଶୂନ ଥାଏ, ତେବେ ଗୁଣ୍ୟର ଗୁଣକର ଏକକ ଘର ଅଙ୍କ ବ୍ୟତୀତ ଅନ୍ୟ ସଂଖ୍ୟାକୁ ଗୁଣି ଯେଉଁ ସଂଖ୍ୟା ପାଇବା ଆମେ, ସେହି ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଦେଲେ ଆମେ ଗୁଣଫଳ ପାଇଯିବା। ବୁଝିଗଲା ପିଲାଏ? ଦେଖ ପିଲାଏ, ତାପରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଏଇ ଗୁଣନ ଗୁଣଫଳ ନିର୍ଣ୍ଣୟ କର, ଏହାକୁ ଆମେ ପ୍ରଥମେ ଚାରିରେ ଗୁଣନ କରିବା, ତାପରେ ଦୁଇରେ ଗୁଣନ କରିବା। ଏହିପରି ଗୁଣଫଳ ତମେ ଆଗରୁ କରିଛ, ପୁଣି ଆମେ ଗୋଟାଏ ଅଭ୍ୟାସ କରିବା। ଧର ଏଇ ଏଇ ଗୁଣନକୁ ଆମେ ଅଭ୍ୟାସ କରିବା, 2375 ଗୁଣନ 29 ଆମେ କରିବା। ଆମେ ପ୍ରଥମେ 9 ଗୁଣନ କରିବା, ହେଲା 9 × 5 = 45, 4 × 9 = 63, 6 × 6 = 67, 9 × 3 = 27, 33, 3 ଲେଖି ପୁଣି 3000 ଘରକୁ ଯିବ, 9 × 2 = 18, 18 × 3 = 21। ଏଇଟା ହେଲା ଏଇ 9 ଏକକ ଘର ଅଙ୍କ ଆମେ ଗଣନ କଲା। ତାପରେ ଦଶକ ଘର ଅଙ୍କକୁ ଆମେ ଗଣନ କରିବା, ଆଉ ଏଇ ଦଶକ ଘରୁ ଆମେ ଏପରି ଲେଖିବା, ହେଲା 2 × 5 = 10, 1 ଆସିଲା 2 × 7 = 14, 1 = 15, 1 ଆସିଲା 2 × 3 = 6, 1 = 7, 2 × 2 = 4। ତାପରେ ଏଇଟାକୁ ଆମେ ମିଶାଇ ଦେବା, 5 × 0 = 7, 5 × 3 = 8, 7 × 1 = 8, 4 × 2 = 6, ଦେଖ 68875 ହେଲା। ହେଲା, ତାହେଲେ ପିଲାମାନେ ତୁମେ ଆଗରୁ ଗୁଣନ ଗୁଡ଼ିକ ଜାଣିଛ, ତେଣୁ ଏହି ଗୁଣନ ପ୍ରକ୍ରିୟା ଗୁଡ଼ିକ ତୁମେମାନେ ନିଜେ ତୁମ ପାଠ ବହିରେ ଆଉ ଅଭ୍ୟାସ ଖାତାରେ କରିବ। ହେଲା ପିଲା, ତାପରେ ଆମେ ଦେଖ କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି ଆମେ ଦେଖିବା। କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ରହିଛି, ଦେଖ ପିଲାଏ। ଆମେ ଏହାକୁ ଆମେ ଶୀଘ୍ର କରିବା ପାଇଁ ଆମେ ଗୋଟିଏ ଉପାୟ ଚିନ୍ତା କରିବା, ଦେଖିବା। ଦେଖ 493 କୁ 73 ଆମେ ଗଣନ କରିବା, 7 × 10 = 3, 1, ତାହେଲେ ଏଇ 3 କୁ 3 ଯଦି ଆମେ ଗଣନ କରିବା ପ୍ରଥମେ, ନିଶ୍ଚିତ ଭାବେ ଏକକ ଅଙ୍କ 9 ରହିବ। ତାହେଲେ ଆମେ ଦେଖିନେବା ଏକକ ଅଙ୍କ କେଉଁଠି 9 ଅଛି, ଅନ୍ୟ କେଉଁଠି ବି ଏକକ ଅଙ୍କରେ 9 ନାହିଁ, କେବଳ ଗୋଟିଏ ସଂଖ୍ୟାରେ ଅଛି। ତାହେଲେ ଏହି ସଂଖ୍ୟାରେ ନିଶ୍ଚିତ ଭାବେ ଏହାର ଗୁଣଫଳ ହେବ। ବୁଝିଗଲା ପିଲା? ତାହେଲେ 839 × 10,
ଦଶରେ ଯଦି ଆମେ ଗୁଣନ କରିବା 839 ରେ ଏଇଠି ଗୋଟେ ଶୂନ ଦେଇଦେବା, ତାହେଲେ ଏଇଟା ନିଶ୍ଚିତ ଭାବରେ ଏଇଟା ହେବ। ତାହେଲେ ଦେଖ 738 ଗୁଣନ 30, ବୁଝିହେଲା ପିଲା। ତାହେଲେ ଯଦି ଆମେ 3 ଗୁଣନ କରିବା, 3 8 24, 3 8 ଦେଖ 8 3, ଏ 3 ଯଦି 8 ଗୁଣନ କରିବା 24 ହେବ। ତାହେଲେ ଦଶକ ଅଙ୍କ 4 ରହିବ, ଯେହେତୁ ଏଇ ଶୂନକୁ ଆମେ ଛାଡ଼ି ଦେଇ ଗୁଣନ କରିବା, ତାହେଲେ ଦଶକ ଅଙ୍କ କେଉଁଠି 4 ଅଛି ଆମେ ସେଇଟାକୁ ଲକ୍ଷ୍ୟ କରିବା। ଦେଖ ଏଠି ଦଶକ ଅଙ୍କ 4 ଅଛି, ଆଉ କେଉଁଠି ବି ଦଶକ ଅଙ୍କ 4 ନାହିଁ, ହେଲା ନିଶ୍ଚିତ ଭାବେ ଏଇଟା ହେବ। ତାପରେ ଦେଖ ପିଲା, 2564 ଗୁଣନ 78। ଦେଖ ଆମେ ଯଦି ଏକକ ଅଙ୍କକୁ ଗୁଣ କରିବା 8 6 32, ମାନେ ଏକକ ଘରେ 2 ନିଶ୍ଚିତ ଭାବେ ରହିବ ପିଲା। ତାହେଲେ ଏକକ ଘରେ 2 କେଉଁଠି ଅଛି ଆମେ ଦେଖିଦେବା। ଦେଖ ତାହେଲେ ଏଇଟା ନିଶ୍ଚିତ ଭାବେ ଏହାର ଗୁଣଫଳ ହେବ। ତାପରେ ଆମେ ଦେଖିବା 1042 ଗୁଣନ 54, 4 ଆମେ ଯଦି 2 ଗୁଣନ କରିବା 8 ହେବ। ତାହେଲେ 8 ଦେଖ ଏଠି ଅଛି ପିଲାମାନେ, ଏହି ଉପାୟକୁ ତୁମେ ନିଶ୍ଚିତ ଭାବେ ମନେ ପକାଇ ଗୁଣଫଳ କଲା ସମୟରେ ବା କୌଣସି ପରୀକ୍ଷା ସମୟରେ ତୁମେ ତୁମ କାମରେ ଆସିପାରିବ, ବୁଝିହେଲା ପିଲା। ଆମେ ଯଦି ପ୍ରତିଯୋଗିତା ପରୀକ୍ଷା ମାନଙ୍କରେ ଏମିତି ପ୍ରଶ୍ନ ଗୁଡ଼ାଏ ପଡ଼ିଥାଏ, ତାହେଲେ ସମୟ ନଷ୍ଟ ନକରି ତୁମେ ଏହି ଉପାୟ ଅବଲମ୍ବନ କରିବ। ଥ୍ୟାଙ୍କ ୟୁ ଚିଲଡ୍ରେନ୍। ତାପରେ ଆମେ ଦେଖିବା 3 ଯେକୌଣସି 3 ଅଙ୍କ ବ୍ୟବହାର କରି ଗୁଣ୍ୟ ଓ 2 ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର, ବୁଝିହେଲା ପିଲା। ତୁମେ ଯେକୌଣସି ଅଙ୍କ ଗୁଡ଼ିଏ ନେଇ ତୁମେ ଗୁଣନ ଏଠି କରିପାରିବ। ହେଲା, ଏହାକୁ ତୁମେ ନିଜେ ଅଭ୍ୟାସ କରିବ, ବୁଝିହେଲା ପିଲା। ହିସାବ କରି ଲେଖ, ଗୋଟିଏ ବସ୍ତାରେ 36 କୋବି ରହିଲେ 247 ବସ୍ତାରେ କେତୋଟି କୋବି ରହିବ, ଏହାକୁ ତୁମେ 247 ଗୁଣନ 36 କରିବ, ଆଉ ଗୁଣଫଳ ବାହାର କରିବ, ବୁଝିହେଲା। ଗୋଟିଏ ଟ୍ରକ୍ରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24 ଟ୍ରେନ୍ରେ କେତେ ବସ୍ତା ସିମେଣ୍ଟ ଆସିବ, ଏଇଟା ମଧ୍ୟ 345 ଗୁଣନ 24 କରିବ। ଗୋଟିଏ ମୋବାଇଲ ଫୋନ୍ର ଦାମ 2,739 ଟଙ୍କା ହେଲେ ସେହିଭଳି 33 ମୋବାଇଲର ଦାମ କେତେ ହେବ, ବୁଝିହେଲା ପିଲା। ଦେଖ 2739 ଆମେ 33 ଗୁଣନ କରିବା, ତାହେଲେ ଏହାର ଏକକ ଅଙ୍କ ଯାହା ଦଶକ ଅଙ୍କ ମଧ୍ୟ ତାହା। ତାହେଲେ ଆମେ ଯଦି ଥରେ ଗୁଣନ କରିଦେବା, ଆର ଥରକୁ ସେହି 3 ଆମେ ଗୁଣନ କରିବା, ଆଉ ଦଶକ ଅଙ୍କରୁ ଏଠି ଲେଖିଦେବା, ଧରାଯାଉ 3 9 27, 2 ରହିଲା 3 2 6 2 8, 3 7 21, 3 2 6 2 8, ତାପରେ ଏହି ସଂଖ୍ୟାକୁ ଆମେ ଏଇ ଜାଗାରୁ ଲେଖିବା। ଦେଖ 7
ଆଠ ଏକ ଆଉ ଆଠ, ତାପରେ ମିଶାଇ ଦେବା ସାତ ଆଠ ସାତ ପନ୍ଦର, ଆଠ ଏକ ନଅ ଏକ ଦଶ, ଆଠ ଏକ ନଅ ପୁଣି ଏକ ଦଶ, ଆଠ ଏକ ନଅ, ତାହେଲେ ନବେ ହଜାର ସତାବନ ଟଙ୍କା ହେବ। ବୁଝିଗଲା ପିଲା? ଗୋଟିଏ ଟ୍ରେନରେ ଥରକେ ଆଠଶହ ଚଉଷଠି ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେହି ଟ୍ରେନରେ ସତର ଥରକେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ତାହେଲେ ଆଠଶହ ଚଉଷଠିକୁ ଆମେ ସତରରେ ଗୁଣନ କରିଦେବା। ହେଲା ପିଲା, ଏଇ ଗୁଣନ କାର୍ଯ୍ୟଟି ତୁମେ ନିଜେ କରିପାରିବ। ତାହେଲେ ସାତକୁ ଯଦି ସାତ ଚଉ ଅଠେଇଶ, ସାତ ଶକ ବୟାଳିଶ, ବୟାଳିଶ ଆଉ ଦୁଇ ଚଉରାଳିଶ, ସାତ ଅଷ୍ଟା ଛପନ, ଛପନ ଆଉ ଚାରି ଷାଠିଏ ହେଲା। ତାପରେ ଏକରେ ଯଦି ଗୁଣନ କରିବା, ଏହାକୁ ଆମେ ଏଇ ଦଶକ ଅଙ୍କରୁ ଆମେ ଲେଖିଦେବା। ହେଲା, ଦେଖ ଚାରି ଛଅ ଆଠ, ତାପରେ ମିଶାଇ ଦେବା ଆଠ ଚାରି ବାର, ଚାରି ଚାରି ଆଠ। ହେଲା ପିଲା, ଏହାକୁ ଆମେ ମିଶାଇ ଦେବା ଆଠ ଚାରି ଚାରି ଆଠ ଛଅ ଆଠ ଛଅ ଚଉଦ, ଚଉଦ ହଜାର ଛଅଶହ ଅଡ଼ଚାଳିଶ ଲୋକ। ଗୋଟିଏ ପାଉରୁଟି କାରଖାନାରୁ ଦୈନିକ ଦୁଇ ହଜାର ଏକଶହ ଚଉସ୍ତରିଟି ପାଉରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉରୁଟି ତିଆରି ହେବ? ପିଲାଏ, ଏଠାରେ ଆମେ କେଉଁ ମାସ କେତେ ଦିନ ତାହା ଆମେ ଆଗରୁ ଚତୁର୍ଥ ଶ୍ରେଣୀରେ ମଧ୍ୟ ଜାଣିଛୁ। ତାହେଲେ ଜୁଲାଇ ମାସ ଦେଖ, ଜୁଲାଇ ମାସ କେତେ ଦିନ ପିଲାଏ? ଜୁଲାଇ ମାସ ଏକତିରିଶ ଦିନ। ତାହେଲେ ଦୁଇ ହଜାର ଏକଶହ ଚଉସ୍ତରକୁ ତୁମେ ଏକତିରିଶରେ ଗୁଣନ କରିବ। ବୁଝିଗଲା ପିଲା? ତାହେଲେ ଏକରେ ଯଦି ଆମେ ଗୁଣନ କରିବା, ଦୁଇ ହଜାର ଏକଶହ ଚଉସ୍ତରି ହେଇଯିବ। ତାପରେ ତିନିରେ ଗୁଣନ କରି ଏଇ ଜାଗାରୁ ଲେଖିବ, ତିନି ଚଉ ବାର, ଏକ ଆସିଲା ତିନି ସତା ଏକୋଇଶ ଏକ ବାଇଶ, ଦୁଇ ରଖି ଦୁଇ ଆସିଲା, ତିନିକୁ ତିନି ଦୁଇ ପାଞ୍ଚ, ତିନି ଦୁଇ ଛଅ, ଏହାକୁ ତୁମେ ଯୋଗ କରିବ। ଚାରି ସାତ ଦୁଇ ନଅ, ଦୁଇ ଏକ ତିନି, ପାଞ୍ଚ ଦୁଇ ସାତ ଆଉ ଛଅ, ଅଠଷଠି ହଜାର ତିନିଶହ ଚଉରାନବେଟି ପାରୁଟି ତିଆରି ହେବ। ବୁଝିଗଲା ପିଲାଏ? ତାହେଲେ ପିଲାମାନେ ଏହିପରି ଭାବରେ ତୁମେ ଗୁଣନ ପ୍ରକ୍ରିୟା ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ହେଲା ପିଲାଏ, ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ଦେଖିବା। ଥ୍ୟାଙ୍କ ୟୁ ଚିଲ୍ଡ୍ରେନ୍।